ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆସନ୍ତୁ ବୁଲିଯିବା ଜୋରନ୍ଦା ମହିମା ଗାଦିର ଜୋରନ୍ଦା ମେଳା। ମହିମା ଅଲେଖ ଶରଣ। ଏଠି ଅସଂଖ୍ୟ ଲୋକ, ଲକ୍ଷ ଲକ୍ଷ ଲୋକ ଆସନ୍ତି ଏଇ ମନ୍ଦିର ଯେଉଁ ମାନେ ମହିମା ଧର୍ମର କିଛି ବିଷୟରେ ବୁଝିବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଏଇ ଜୋରନ୍ଦା ମେଳାର ଯାତ୍ରା, ନିଶ୍ଚିତ ଆସନ୍ତୁ। ଆଜି ହେଉଛି ଅଗିର ପୂର୍ଣ୍ଣିମା। ସେଠି ବାବା ଦୀପ ଜାଳିବେ ଘିଅରେ। ଯେଉଁମାନଙ୍କର ମାନସିକ ଥାଏ, ସେ ଆସନ୍ତି, ଦୀପ ଜାଳନ୍ତି। ଏମିତି ଲୋକ ବି ଖୁସିରେ ଜାଳନ୍ତି। ଇଏ ମୋ ପୁଅ ଦୁଇ ଜଣ, ଛୋଟ ପୁତୁରା, ଏମାନେ ସବୁ ନମସ୍କାର କହୁଛନ୍ତି କର ବୋଲି। ନମସ୍କାର ବାବାଙ୍କୁ କରୁଛନ୍ତି। ଆଳତି ବି ଲାଗିଗଲା। ସନ୍ଧ୍ୟା ହେଇ ଆସିଲାଣି, ଆଳତି ଲାଗିଗଲା। ନିହାତି ଆପଣମାନେ ବୁଲିବାକୁ ଆସନ୍ତୁ ମହିମା ଗାଦି ଜୋରନ୍ଦା। ବହୁତ କିଛି ଯାତ୍ରାରେ ଆପଣଙ୍କୁ ଦେଖିବାକୁ ମିଳିବ। ମନ୍ଦିର ଭିତରକୁ ଆସିଲେ ବି, ମଠ ଭିତରକୁ ଆସିଲେ ବି ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ମଠ ଭିତରଟା ମୁଁ ତ ଭଲସେ କ୍ୟାମେରା ପକେଇ ପାରୁନି। ବହୁତ ସାରା ଲୋକ ଠେଲା ପେଲା କରୁଛନ୍ତି, କ୍ୟାମେରା ବି ଝଲଝଲ ହେଉଛି, ହଲୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ନିହାତି ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଏଇ ଚ୍ୟାନେଲକୁ ନିହାତି କରନ୍ତୁ। ଆଗକୁ ଆହୁରି ଭଲ ଭଲ ଏଇ ମଠର ମହିମା ଧର୍ମ ମଠ ବିଷୟରେ ଫୁଲ୍ ଭିଡ଼ିଓ ଆହୁରି ବି ମୁଁ ଆଣିବି। ଏଇଠି ଆମେ ଆସିକି ଏବେ ବାହାରକୁ ଯିବାକୁ ମାନେ ଅପେକ୍ଷା ଅଛି। ଏବେ ଆସିଗଲୁ ଏତେ ଭିଡ଼ ଭିତରେ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ମାନେ ଏତେ ସାରା ଜଗନ୍ନାଥଙ୍କର ଫଟୋଗ୍ରାଫ ବହୁତ ଥିଲା କି ଆମେ ସେଠି ଟିକେ ଭିଡ଼ିଓ କରିଦେଲି କି ଜଗାର ଦର୍ଶନ ବି ହେଇଗଲା। ଲୋକ କେତେ ଭିଡ଼ ଭିତରେ ଜଗାକୁ କେହି ବି ମାନେ ମୋତେ ଲାଗୁଛି ଟିକେ ଦେଖୁନାହାନ୍ତି। ସେଥିପାଇଁ ମୁଁ କ୍ୟାମେରାରେ କ୍ୟାପଚର୍ କରିଦେଲି ଭିଡ଼ିଓଟା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଜଗନ୍ନାଥଙ୍କ ପାଇଁ, ଆମ ମହିମା ଧର୍ମର ମହିମା ଲେଖଙ୍କ ପାଇଁ ନିହାତି ଲାଇକ୍, ସେୟାର, କମେଣ୍ଟ, ବହୁତ ସାରା ସବସ୍କ୍ରାଇବ୍ କରି ଚାଲନ୍ତୁ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଇଏ ହେଉଛି ମାନେ ଫାଷ୍ଟ ଆପଣମାନେ ଯଦି ଆସିବେ ଜୋରନ୍ଦା ମହିମା ଗାଦି, ଏଇଟା ହେଉଛି ଫାଷ୍ଟ ଗେଟ୍। ସେକେଣ୍ଡରେ ଆସିବ ସେପଟ ଗେଟ୍ ପାଖକୁ ତ ଆମେ ଯାଇପାରୁନୁ। ହେଲେ ଭାଇ, ଭାଉଜ, ତାଙ୍କ ପୁଅ ଏମିତି ସବୁ ବୁଲୁଛନ୍ତି। ଏମିତି ଛୋଟ ଛୋଟ ଦୋକାନ, ବହୁତ ବଡ଼ ବଡ଼ ଦୋକାନ, ଛୋଟ ଦୋକାନ, ଯାହା ବୁଲିଛୁ ସେତିକି ଭିଡ଼ିଓ କରିଦେଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁ କାରଣରେ କି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ବହୁତ ଦୋକାନ ଭିତରେ ଆମେ କହୁଛୁ କୁଆଡ଼େ ଯିବୁ। ଏ ବଡ଼ ଭାଉଜ, ମୋ ବୋଉ, ମୋ ଭାଇ, ଏମାନେ ସବୁ ଅଛନ୍ତି ସେଠି। ସେଇ ଗେଟ୍ ପାଖକୁ ତ ଗଲାବେଳକୁ ଲୋକ ଚାପି ଦେବେ, ଯାଇ ବି ହେବନି। ବହୁତ ସାରା ଯେହେତୁ ଅଛି, ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ସେଦିନ। ଏମିତି ଦୀପ ବି, ପିତ୍ତଳର ଦୀପ ବି ଆସୁଛି, ବହୁତ ବିକ୍ରି ହେଉଛି। ଆଉ ଏମିତି କିଛି ଚାଲିଛି। ଲୋକଙ୍କ ଗହଳିରେ ମାନେ କ୍ୟାମେରା ବି ଧରିବା ବହୁତ ମୁସ୍କିଲ ହେଇଯାଉଛି। କ'ଣ କରିବା? ଚାଲି ଏମିତି ଚାଲି ଚାଲି ଏମିତି ବହୁତ ସେ ଦୂର ବାଟରୁ ମାଉସୀ ବି ଆସିକି ମାଳା ଫାଳା ବିକ୍ରି କରୁଛନ୍ତି, ମୁଦି ମାଳା। ଲୋକଙ୍କ ଗହଳିରେ କ୍ୟାମେରା, ମୋବାଇଲ ଫୋନ୍ ତଳକୁ ହେଇଯାଉଛି, ଉପରକୁ ହେଇଯାଉଛି। ବହୁତ ବହୁତ ସାରା ଲୋକ ଚାପି ଦେଉଛନ୍ତି ଗହଳି ଭିତରେ। କେଉଁ ପଟେ ଯିବୁ, କ'ଣ କରିବୁ? ସେପଟକୁ ଆମକୁ ତ ଜଣେ ଭାଇ ସାହାଯ୍ୟ କଲେ। ମୋ ପୁଅ, ମୁଁ, ଆମେ ତ ହଇରାଣ ହେଉଥିଲୁ ଯିବାକୁ ସେପଟକୁ, ଏଇ ଗେଟ୍ ସେପଟକୁ। ଆମକୁ ଜଣେ ଭାଇ ହାତ ଧରିକି ନେଇକି ସେପଟକୁ ପାସ୍ କରେଇଦେଲେ, ଆରପଟ ଗେଟ୍କୁ। ଏମିତି ଯାଉ ଯାଉକା ଆରପଟ ଗେଟ୍କୁ ପଳେଇଛୁ। ଲୋକ ଗହଳିରେ ଆପଣମାନେ ତ ଦେଖିପାରୁଥିବେ, ବହୁତ ସାରା ଲୋକ। ଛୋଟ ଛୁଆ ବି ହଜିଗଲେ ଏଇଠି ଅଛି, ମାନେ ମାଇକ୍ରୋଫୋନରେ ଡାକିଦେଲେ ବି ଛୁଆଙ୍କୁ ପାଇଯିବେ। ତ ଗୋଟେ ଚିନ୍ତା ଥାଏ ଛୋଟ ଛୁଆଙ୍କୁ ନେଇକି। ଦେଖନ୍ତୁ ଆପଣମାନେ, କେତେ ସାରା ଲକ୍ଷ ଲକ୍ଷ ଲୋକ ସେଦିନ। ମାନେ ଆମେ ଯେ ଦେଖନ୍ତୁ ଭିଡ଼ିଓଟା ଫୁଲ୍। ବହୁତ ସାରା ଦୋକାନ ଚାଲିଛି, ଲୋକ ବି ଗହଳ, ବହୁତ ବହୁତ ଲୋକ। ନିହାତି ଆପଣମାନେ ପ୍ଲିଜ୍ ଯେଉଁଠି ବି ଥାଆନ୍ତୁ, ଆସିକି ଜୋରନ୍ଦା ମେଳାର ବାବା ପୂର୍ଣ୍ଣିମା ଦିନ ଆଉ ଅଗିରା ପୂର୍ଣ୍ଣିମା ଦିନ ନିହାତି ଦୀପ ଜାଳନ୍ତୁ। ଏଠି ବହୁତ ସାରା ସିନ୍ଦୁର, ଭ୍ୟାନିଟି ବ୍ୟାଗ୍ ସବୁ ମିଳିବ, ଦେଖିବାକୁ ପାଇବେ। ଆଉ ଏମିତି ଚାଲିଛି, ଦୋକାନ ସବୁ କିଛି ପଡ଼ିଛି। ଯାହା ବି ଚାହିଁବେ ସବୁ ପାଇବେ ଏ ଦୋକାନ ଭିତରେ। ଏମିତି ଚାଲୁ ଚାଲୁ ଆମେ ବାହାରକୁ ଆସିଗଲୁ। ଆରପଟ ଏପଟେ ତ ବେଶୀ କିଛି ଦୋକାନ ନାହିଁ, ଛୋଟ ଛୋଟ ଦୋକାନ। ସେପଟେ ବହୁତ ସାରା ଦୋକାନ ଅଛି। ଏପଟେ ଆମେ ବାହାର ପଟେ ଆସିଗଲୁ। ଆଉ ବାହାର ପଟେ ଆସିକି ଏଇଠି ଅପେକ୍ଷା କରିଛୁ। ମହିମା ଧର୍ମର ବି ଏଠି ବହି ବହୁତ ସାରା ମିଳୁଛି। ଆପଣମାନେ ଦେଖିପାରିବେ, ବହୁତ ସାରା ଦେଖିକି କିଣି ବି ପାରିବେ, ଏ ବିଷୟରେ ଜାଣି ବି ପାରିବେ। ଭିଡ଼ିଓଟିକୁ ଗୋଟିଏ ଥର ପ୍ଲିଜ୍ ଚାନ୍ସ ଦେଇକି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କ ମାନଙ୍କ ପାଇଁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ରହୁଛି, ସୁଭଦ୍ରାନାଥ, ଜୟ।